नमस्कार अर्गस अपडेट को स्वागत करछु चिन्मय प्रथमे हेडलाइंस केन्द्रझर विधायकों गाड़ी उपरको बोमामार विरोधी दल मुख्य सचेतक मोहन माझी गाड़ी को आक्रमण बैठक सारी फेरुवा बेले मंडुआ निकटे बोमामार बाइक आसी दुई दुर्वृत्त बोमामार कर सूचना टाउन थाना अभियोग पर पुलिस तनाखना पचारे बाधुची समवाय स्काम कथा कह रागिगले राजा समवाय स्काम कथा पचार बुम ठेलीदे चलीगले जोगाण मंत्री गिरफदारी पर बड़ बाबू घर बाहर बिड़ा बिड़ा टंका राज्य में गोटे दिन में बंधा हेले तीन क्लास ए अफिसर 22 लक्ष रु अधिक टंका जबत राज्य में 24 घंटे 652 पॉजिटिव खोर्धार 331 कटकु 70 18 वर्ष कम 92 संक्रमित सेपटे पुणी 7 जीवन नेला वायरस खोर्धार सर्वाधिक 5 मृत पार्वण में वर्षार डर दशहर भिजब सारा राज्य आंडमान सगर सृष्ट घूर्णवल आज नहीं पारे लघुचाप रूप पांच जिला को आंचलिक पाणिपाग विभाग पक्ष येलो वार्निंग जारी शेषे विभिन्न शक्तिपीठ में चली मां षोडश उपचार पारंपरिक रीतनीति में चली पूजा अर्चना कालीठ मंडपर हेब मां आवाहन करोना कटक भितर शेष पर्यायर प्रस्तुति एथर संपूर्ण खबर केन्दुझर विधायकों गाड़ी उपरको बोमामाड़ विरोधी दल मुख्य सचेतक विधायक मोहन माझी गाड़ी उपरको बोमामाड़ होइछे केन्दुझर टाउन थाना अंतर्गत मंडुआ निकटे गाड़ी उपरको बोमामाड़ होइछे गाड़ी सामान्य क्षतिग्रस्त होता बेले विधायक सुरक्षित अच्छा दुइ जन दुर्वृत्त बाइक आसी दुईट बोमामाड़ करते गाड़ी उपरको एने विधायकों पक्ष टाउन थाना अभियोग विधायक मोहन माझी कहवा अनुजाई से भारतीय मजदूर संघर राज्य कार्यकारिणी बैठक में अतिथि भाव जोगदे सेठे दिन 11:40 पर्यंत रही फेरुवा बेले दिन प्राय 11:55 मिनिट पखापाखि एक होंडा साइन गाड़ी में आसी दुईज दुर्वृत्त मुख्य रास्त गाड़ी उपरको बोमा फोपाड़ी दुई दुर्वृत्तों जड़े गाड़ी ओह्लाई बोमा फिंगिते जहां गाड़ी सामने बाजि से होहल्ला करने भितर दुर्वृत्त द्वय आउ एक बोमामाड़ गाड़ी उपरको कर फिंगिते बोमामाड़ कर दुई दुर्वृत्तों धरवाक विधायकों पीएसओ गाड़ी ओह्लाई पिछा करते तेज से बैक खसी पड़ाई एगारटा बेले आमर शिक्षा विकास समितर जो उत्तर संभाग कार्यालय अच्छी मंडुआ रो अरडई ब्रिज अच्छी डाहाण पटे जोटी 120 बाटालीयन अच्छी ता साइड रे करी जो संभाग कार्यालय अच्छी से भारतीय मजदूर संघर राज्य स्तरीय कार्यकारिणी बैठक थिला मत से अतिथि हिसाब से डाकी एगारटा बेले जस्ट से जा पहुँची थी एगारटे कार्यक्रम 11:40 सरलापुर मुझ जस्ट बाहर समय को जस्ट 12 पाखापाखि एक्जाक्टली 12 बाजापी आउ 5 मिनट बाकी थिला से समय जो बाहर मेन रोड को उठवा समय रे गोटे हुंडा साइन रे दीज दुर्वृत्त दीज लोक आसिले कला सार्ट पिंधि भितर जड़े ओल्लैला 5.5 फुट रिला से ओल्ल कर गोटे बम हाथ धरी गोटे बम से मो गाड़ी आड़ को लक्ष्य कर मारा से बम टी ब्रस्ट हो बहुत शब्द होगा ए पटितुंड आम करवा भितर से पलाऊला पुणी आउ थे फेरी आसिक आउ गोटे बम गाड़ी को फोपाड़ी जहाँफर कि संपूर्ण भाव में मोर गाड़ी सामना पट्टा डैमेज होमें पटितुंड करवा भितर मोर जी पीएसओ थे प्राइवेट सिक्यूरीटी सरकारी सिक्यूरीटी जी पीएसओ थे संगे संगे गाड़ी ओल्लैकी दौड़ा दौड़ा फल हुंडा साइन गाड़ी स्टार्ट मारिकी से नरमपुर आड़ को जवा भितर नरमपुर आगे जो हलदिया टांगी अच्छी से पेट्रोल पंप यूटर्न करें रेलवे स्टेशन रेलवे स्टेशन आड़ को गले एवं रेलवे स्टेशन सामने आम पहुँचु फलो करूँ कितु से हम्स और न्यारो रास्ता थी कारण से रास्ता को भी छाड़े ना बंद करदे पिछा पिछा जो आम गाड़ी टी जस्ट टे स्लो होगा सेलवे स्टेशन आग को जाकर यूटर्न कर पछपटे जो गाँ अच्छी जो बडबिल ग्राम से बडबिल ग्राम रोड देकर से पुनर्वार मंडुआर भितर प्रवेश करके बर्तमान सहर भितर से प्रायत थे 5 मिनट भितर मुझे जो खोजिकी पाइली ना संगे संगे टाउन थाना आईसी पाखु आसी देखा करी वर्तमान तांकु मु ए बाबद कंप्लेंट देछि एबे एफआईआर कॉपी टा मध्ये मु देबा पय जाउछि
ପଚାରିଲେ ବାଧୁଛି, ସମବାୟ ସ୍କାମ କଥା କହିବାରୁ ରାଗିଗଲେ ରାଜା, ସମବାୟ ସ୍କାମ କଥା ପଚାରିବାରୁ ବୁମ୍ ଠେଲି ଦେଇ ଚାଲିଗଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ମହାମାରୀ ରୂପ ନେଇଛି ସମବାୟ ସ୍କାମ, ଚାରିଆଡ଼େ ଚାଷୀ ଶୋଷଣର ଶିକାର ହେଉଛି। ଖୋଦ ଓ ବିବାଦରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଶାସକ ଦଳର ଗଣ୍ଡା ଗଣ୍ଡା ନେତା। ଚାଷୀ କାନ୍ଦୁଥିବା ବେଳେ ସବୁ ଦେଖି ନ ଦେଖିବା ଭଳି ହେଉଛନ୍ତି ସରକାର, ଯାହାକୁ ନେଇ ଏବେ ଚାଷୀଙ୍କ ମନରେ ପ୍ରକାଶ ପାଇଛି ଅସନ୍ତୋଷ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ସମବାୟ ମନ୍ତ୍ରୀ। ଗିରଫଦାରୀ ପରେ ବାବୁଙ୍କ ଘରୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା। ରାଜ୍ୟରେ ଗୋଟିଏ ଦିନରେ ବନ୍ଧା ହୋଇଛନ୍ତି ତିନି ଜଣ କ୍ଲାସ ୱାନ୍ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଥିଲେ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା। ଶନିବାର ଭିଜିଲାନ୍ସ ତାଙ୍କୁ ଟାଙ୍ଗି ଛକରୁ ଗିରଫ କରିଥିଲା। ମୋଟ 9,25,000 ଟଙ୍କା ଜବତ ହୋଇଥିଲା। ଗତକାଲି ଭିଜିଲାନ୍ସ ଜାଲରେ ପଡ଼ିଥିଲେ ତିନି ଜଣ ସରକାରୀ ଅଧିକାରୀ। କେନ୍ଦୁଝର ଜିଲ୍ଲା ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ସାହୁ, ରାଉରକେଲା ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପିକେ ମହାପାତ୍ର ଓ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ନରୋତ୍ତମ ବେହେରା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ଦିନରେ ତିନି ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସମସ୍ତଙ୍କ ଘରେ ଏକକାଳୀନ ଚଢ଼ାଉ କରି ସେମାନଙ୍କଠାରୁ ରେକର୍ଡ 22,61,430 ଟଙ୍କା ଜବତ ହୋଇଛି। ଆଜି ତିନି ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ। କେତେ ମୁଁ ସାର୍ ଜାଣିନି, ମୁଁ ତ ଆଶୀର୍ବାଦ ହେବେ, ମୁଁ ଜାଣିନି ସେମାନେ କହିବେ, ମୁଁ ଜାଣିନି ଆମର ସେଇ ମାନେ ସେଇଗୁଡ଼ା କହିବେ, ଏନକ୍ୱାରି ହେଲେ କହିବି। ନା ନା ନା, ମୋର ଓଜିନ ଇନକମ୍ ଆଜ୍ଞା କମ୍ପ୍ଲେନ୍, ଆପଣ ଏକ୍ସ ୱାଇ ଜେଡ଼୍ ପାଖକୁ ଯାଇପାରିବେ, ତେଣୁ ସେ ଜଣାପଡ଼ିବ, ଜଣାପଡ଼ିବ ଇଲିଗାଲ କି ଲିଗାଲ ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10,07,620 ନେଇ ଶାଳପଡ଼ାରୁ ଆସୁଥିଲେ, ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ, ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏଇ କେସ୍ରେ ତାଙ୍କ ଆରେଷ୍ଟ କରାହେଇଛି, ଆଉ କୋର୍ଟ ଫର୍ଡ଼ କରାଯିବ। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜିଓନାଲ ପଲ୍ୟୁସନ୍ ବୋର୍ଡ଼ର ରିଜିଓନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ତ ସର୍ଚ୍ଚ କଲା ପରେ ତାଙ୍କୁ ବି 17 କେସ୍ କରାହେଇଛି, ଏଥିରେ ସେ ଆରେଷ୍ଟ ଫର୍ଡ଼ ହେବେ। ଅଲ୍ ଟୋଟାଲ୍ ଆମର 22,00,000 ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସହ ଚାଲିଛି। ଘର ସହଜ ରିପୋର୍ଟ ଆସୁଛି, ସବୁ ସୁନା ଅଳଙ୍କାର, LIC ଫର୍ମସ୍ ଆଉ ଡିପୋଜିଟ୍ସ ଡିପେଣ୍ଡ ଡିଫରେଣ୍ଟ ବ୍ୟାଙ୍କସ୍ ଆମର ସବୁ ଆସିଛି। ଏସବୁ କଲାପରେ ଆମର ଦୁଇଟା କେସ୍ କରି ଫର୍ଡ଼ କରାଯିବ। ଶ୍ୱଶୁର ଘରେ ସ୍ତ୍ରୀର ତଣ୍ଟି କାଟିଲା ସ୍ୱାମୀ, ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗରେ ପାରିବାରିକ କଳହର ଚରମ ପରିଣତି। ସ୍ତ୍ରୀକୁ ହତ୍ୟା କରିବା ପରେ ଫେରାର ହୋଇଯାଇଛି ସ୍ୱାମୀ। ଅଭିଯୋଗ ଅନୁସାରେ ଏକ ଧାରୁଆ ଅସ୍ତ୍ରରେ ପତ୍ନୀ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତିଙ୍କୁ ହତ୍ୟା କରିଛନ୍ତି ସ୍ୱାମୀ କାର୍ତ୍ତିକ ପ୍ରଧାନ। ଶନିବାର ବିଳମ୍ବିତ ରାତିରେ ଘଟଣା ଘଟିଛି। ଖବର ପାଇ ଟାଉନ ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। 2005 ଗୁରୁଜଙ୍ଗର କାର୍ତ୍ତିକ ପ୍ରଧାନ ଇନ୍ଦିରାଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର 15 ଏକ ପୁଅ ରହିଛି, ତେବେ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ଲାଗୁଥିବା ସୂଚନା ରହିଛି। କାର୍ତ୍ତିକ କିଛିଦିନ ହେବ ଶ୍ୱଶୁର ଘରେ ରହୁଥିଲେ। ରାଜ୍ୟରେ ଗତ 24 652 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 380 ଓ ଲୋକାଲ କେସ୍ 272 ରହିଛି। 18 କମ୍ ବୟସ ବର୍ଗରେ 92 ଜଣ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 331 ଜଣ ସଂକ୍ରମିତ ହୋଇଛନ୍ତି। ସେପରି କଟକରୁ 70, ମୟୂରଭଞ୍ଜରୁ 29, କେନ୍ଦ୍ରାପଡ଼ାରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ 7 ଜୀବନ ନେଇଛି ମହାମାରୀ କରୋନା। ସୁବର୍ଣ୍ଣପୁର ସହରର ପଞ୍ଚରଥ ମନ୍ଦିର ପ୍ରାଙ୍ଗଣରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିଗତ କିଛିଦିନ ହେବ କାଶ୍ମୀର ଘାଟିରେ ଦେଖାଦେଇଥିବା ଅଶାନ୍ତିର ତୀବ୍ର ପ୍ରତିବାଦ କରିଛି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ। ଆତଙ୍କବାଦୀମାନଙ୍କ ଦ୍ୱାରା ବିନା କାରଣରେ କାଶ୍ମୀରର ହିନ୍ଦୁ ଧର୍ମର ଲୋକଙ୍କୁ ହତ୍ୟା କରାଯାଉଛି। ପାକିସ୍ତାନର ପ୍ରରୋଚନାରେ ଏସବୁ କାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି କର୍ମୀମାନେ ସହର ପରିକ୍ରମା କରିବା ସହ ପାକିସ୍ତାନ ମୁର୍ଦ୍ଦାବାଦ ନାରା ଦେଇଛନ୍ତି। କାଶ୍ମୀରରେ ଯେନ୍ ଆମର୍ ହିନ୍ଦୁମାନଙ୍କୁ ସ୍ପେସିଆଲି ପୁରା ଟାର୍ଗେଟ୍ କରିକି 7 ଜଣଙ୍କୁ ମରା ହେଲା, ସେଥିର୍
ସେଥିର୍ ବିରୋଧରେ ଆମେ ଓଡ଼ିଶା ପଶ୍ଚିମ ବଜରଙ୍ଗ ଦଳ ତରଫରୁ ଆମେ ଆଜି ବିରୋଧ ପ୍ରଦର୍ଶନ କରିଛୁ। ଆପଣମାନେ ଜାଣିଥିବେ ଯେ 1990ରେ ଆମର କାଶ୍ମୀରୀ ପଣ୍ଡିତମାନଙ୍କୁ ବି ନିର୍ମମ ହିସାବରେ ଶହ ଶହ ଜଣଙ୍କୁ ହତ୍ୟା କରାଗଲା। ଇଥର ହେନ୍ତା ହେଇନାପାରେ, ଏଇଟା 2021 ଇଥର ଇଟା ନୂଆ ଭାରତ ଆଏ। ଇଥର ଆମେ ପାକିସ୍ତାନର ଯେତେ ବି ସପକ୍ଷରେ ଯେନ୍ମାନେ ବି ଅଛନ୍, ଦେଶରେ ଯେତେ ବି ବିରୋଧୀ ଅଛନ୍, ଦେଶ ବିରୋଧୀ ଚିନ୍ତାଧାରା ରଖୁଛନ୍, ତାହାକୁ ମାନଙ୍କୁ ବଜରଙ୍ଗ ଦଳ ଉଚିତ ଶିକ୍ଷା ଦେବା। କାଶ୍ମୀରରେ ଗାଁ ରାସ୍ତା ପାଲଟିଛି ମଣଜନ୍ତା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସଲରାପଦା ଗାଁ ରାସ୍ତା ଅବସ୍ଥା ଶୋଚନୀୟ। କରଞ୍ଜିଆକୁ ରାସ୍ତା ସଂଯୋଗ କରୁଥିବା ରାସ୍ତାଟି ଦୀର୍ଘଦିନ ହେଲା କେବଳ ମାଟି ମରମ ପକାଇ ଦେଇ କାମ ସାରିଦେଇଛି ପ୍ରଶାସନ। ଗ୍ରାମବାସୀ ବାରମ୍ବାର ସରପଞ୍ଚ ବିଡିଓଙ୍କ ଅଭିଯୋଗ ପରେ କୌଣସି ଅଧିକାରୀ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଗାଁ ରାସ୍ତାର ବିଭିନ୍ନ ଜାଗାରେ ଖାଲ ହିଁ ଖାଲ, ଟିକିଏ ବର୍ଷା ହେଲେ ଖାଲ ଢିପରେ ପାଣି ଭର୍ତ୍ତି ହେଉଛି, ଫଳରେ ଯିବା ଆସିବାରେ ଗ୍ରାମବାସୀ ବହୁ କଷ୍ଟର ବା ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଆଜ୍ଞା ଦେଖନ୍ତୁ, ଏଇ ରାସ୍ତାଟା ଆମର ବହୁତ କର୍ଜ ଅବସ୍ଥାରେ ପଡ଼ିଛି, ଯିବା ଆସିବା ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଣୁକରି ଏଇଟା କଂକ୍ରିଟ ହେବା ଉଚିତ। ଆଜ୍ଞା 3 ବର୍ଷ କେତେ ହେଲାନି, ଗତ ବର୍ଷ ସରପଞ୍ଚ ପକାଇଥିଲେ, ଯାହା ମାଟି ପକାଇଥିଲେ ସେଥିରେ ତ ପ୍ରାୟ ବହୁତ ଲୋକ ହଇରାଣ ହୋଇଗଲେ, ତ ଏଇ ରାସ୍ତାରେ ହିଁ ପ୍ରାୟ ଲୋକ ଯିବା ଆସିବା କରୁଛନ୍ତି ଆମର ବ୍ଲକ। ତ ବର୍ତ୍ତମାନ ସୁଦ୍ଧା ଏଇଟା କଂକ୍ରିଟ ହେଉ କି ପିଚୁ ହେଉ, ତୁରନ୍ତ ପଦକ୍ଷେପ ହେଲେ ଭଲ ହୁଅନ୍ତା ଆମେ ଭାବୁଛୁ। ତ ପ୍ରଶାସନ ଏଥିପ୍ରତି ଯାହା ବି କରୁ, କିନ୍ତୁ ଜଲ୍ଦି କଲେ ଭଲ ହୁଅନ୍ତା। ଯେଉଁ ରାସ୍ତା ଆମର ଅଛି ବହୁତ ଖରାପ, ଆଉ କୌଣସି ଲୋକ ବି ଯାଇପାରୁନାହାନ୍ତି, ଠିକ୍ସେ ପଡ଼ି ଯାଉଛନ୍ତି। ତାପରେ ଆମେ ବି ସ୍କୁଲ କଲେଜ ଯାଉଛୁ ନା, ସେଥିରେ ପଡ଼ି ହେଇକି ପୁଣି ଘରକୁ ଫେରି ଯାଉଛୁ, ଆଉ ଯାଇପାରୁନୁ ଠିକ୍ସେ। ସେଥିପାଇଁ ଆମର ଏତିକି ଦାବି ଯେ ସରକାର ଟିକେ ସାହାଯ୍ୟ କଲେ ଆମର ଏସବୁ ସୁବିଧା ହେଇପାରନ୍ତା। ବଦଳି ଗଲାନି ସରପଞ୍ଚ, 2 ଥର ଖଣ୍ଡେ କିଏ ହେଲେନି, ହେଲେ ବି ଆମେ ଏଇଟା ଆମର କିଛି କାମ ହେଉ ନାହିଁ ଆଜ୍ଞା, ବୁଝିପାରିଲେ ନା। ଏଇଟା ଆମକୁ ପ୍ରଶାସନକୁ ଆମେ କେତେଥର କହିକି ଥକିଗଲୁ, ଦେଖନ୍ତୁ ଏଠି ମାଛ ଚାଷ ହୋଇଯିବ, ଏଠି ଆଉ କି କହିବି, ସେତିକି ମୋର ଅଭିଯୋଗ ଆଉ କିଛି ନାହିଁ। ବାବଦରେ ଆପଣ କହିଥିଲେ କାହାକୁ? ପ୍ରଶାସନକୁ କହିକି ଥକିଗଲୁ ତ, ଆଉ ପାର୍ବଣରେ ବର୍ଷାର ଡର, ଦଶହରାରେ ଭିଜିବ ସାରା ରାଜ୍ୟ। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ, ଏହାର ପ୍ରଭାବରେ ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 5 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ହେଉଛି। ଏହା 4ରୁ 5 ଦିନ ସମୁଦ୍ର ଭିତରେ ବଳ ଗୋଟାଇବା ପରେ ସ୍ଥଳଭାଗକୁ ଛୁଇଁବ। ଏହି 5 ଦିନରେ ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ। ସମୁଦ୍ରରେ ଜଳବାୟୁର ସ୍ଥିତି, ପବନର ଦିଗ ଏବଂ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। କିନ୍ତୁ ବାତ୍ୟା ଦଶହରା ପରେ ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଉଛି। ଆକଳନ ଅନୁସାରେ ଲଘୁଚାପ ବଳୟ ଅଧିକରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହା ପୂର୍ବରୁ ପାରାଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ। ଅକ୍ଟୋବର 16 ବିଳମ୍ବିତ ରାତିରେ କିମ୍ବା 17 ସକାଳେ ଏହା ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ। ଦାଉଦାଉ ହୋଇ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲା ଇଲେକ୍ଟ୍ରିକ୍ ତାର, ନିଆଁ ଲାଗି ଇଲେକ୍ଟ୍ରିକ୍ ତାର ଛିଣ୍ଡି ପଡ଼ିବା ଭୟ ଥିଲା। ହେଲେ ସ୍ଥାନୀୟ ଲୋକେ ଦେଖି ଫାୟାର ବିଭାଗକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରି ଏକ ବଡ଼ ବିପଦକୁ ଏଡ଼ାଇ ଦେଇଛନ୍ତି। ବାରିପଦା ସହର ଜଗନ୍ନାଥ ମନ୍ଦିରଠାରୁ ମଧୁବନ ଗ୍ୟାରେଜ୍ ଛକ ଯିବା ରାସ୍ତାରେ ଗୋଟିଏ କାର୍ରେ ନିଆଁ ଲାଗିଥିଲା। ଏହି ସମୟରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ଯୁବକ ଏ ଦୃଶ୍ୟ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜନ୍ମ ମାଟିରେ ପହଞ୍ଚିଲେ ସୁନା ପୁଅ ଚନ୍ଦନ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସେ ଜନ୍ମ ମାଟି ବ୍ରହ୍ମପୁର ଯାଇଥିଲେ। ବ୍ରହ୍ମପୁରରେ ମଧ୍ୟ ଚନ୍ଦନଙ୍କୁ ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ଏହାସହ ବ୍ରହ୍ମପୁରରେ ବ୍ରହ୍ମପୁରର ଚା ଦୋକାନୀଙ୍କ ପୁଅ ଚନ୍ଦନ ବିଶ୍ୱ ବିଜେତା ହୋଇଛନ୍ତି। ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଚନ୍ଦନଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ଉଜବେକିସ୍ତାନର ତାସେଙ୍କରେ ଚାଲିଥିବା 12ତମ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଚନ୍ଦନ ସ୍ୱର୍ଣ୍ଣ ଜିତିଛନ୍ତି।
ବାଲେଶ୍ୱର ସାମାଜିକ ସଂଗଠନ ଯୁଗଶ୍ରୀ ଯୁଗନାରୀ ଏବଂ ମହିଳା ପତ୍ରିକା ଯୁଦ୍ଧ ଜୁଣନା ଉନ୍ମୋଚିତ ହୋଇଛି। ଏହାର ଶୁଭାରମ୍ଭ ଅବସରରେ ମୁଖ୍ୟ ଅତିଥି ଝାଡ଼ଖଣ୍ଡର ପୂର୍ବତନ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ଏହି ପତ୍ରିକାରେ ବିଶେଷ କରି ମହିଳାମାନଙ୍କ ଜୀବନର ସଂଘର୍ଷମୟ କାହାଣୀକୁ ଦେଖିବାକୁ ମିଳିଛି। ମହିଳାମାନଙ୍କ ସଂଘର୍ଷମୟ କାହାଣୀ ମଧ୍ୟରେ ଦ୍ରୌପଦୀ ମୁର୍ମୁ ଅନ୍ୟତମ। ମୟୂରଭଞ୍ଜ ଜିଲ୍ଲାରେ ଜନ୍ମିତ ଦ୍ରୌପଦୀ ଜନଜାତି ସମାଜର ଲୋକଙ୍କ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଜନଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଉଦ୍ୟମ ଉଚ୍ଚ ପ୍ରଶଂସନୀୟ। ପ୍ରଶାସନିକ ଅଧିକାରୀରୁ କ୍ୟାରିୟର ଆରମ୍ଭ କରିଥିବା ଦ୍ରୌପଦୀ ପରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାଳିକ। ଆଜି ଆମେ ଏମିତି ଜଣେ ମହିଳାଙ୍କ ସହିତ ଆଲୋଚନା କରିବୁ ଯାହାଙ୍କର ସଂଘର୍ଷମୟ କାହାଣୀ ଅନେକ ଲମ୍ବା। ସେ ନିଜେ ଜନଜାତି ସମାଜରେ ଜନ୍ମ ହୋଇଥିବା ବେଳେ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ଏହି ଜନଜାତି ସମାଜକୁ କିଭଳି ସମାଜର ମୁଖ୍ୟ ସ୍ରୋତ ସହିତ ସାମିଲ କରିବା। ସେ ଆଉ କେହି ନୁହନ୍ତି, ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ଭାବରେ ଯାହାକୁ ଆପଣମାନେ ଜାଣନ୍ତି, ଦ୍ରୌପଦୀ ମୁର୍ମୁ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଅର୍ଗସ୍ ଟିଭିକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି ଯେ କିଭଳି ଥିଲା ଆପଣଙ୍କର ସଂଘର୍ଷମୟ କାହାଣୀ। ଦେଖନ୍ତୁ, ଯଦି ମୋ କାହାଣୀ କହି ବସିବି ଗୋଟିଏ ମହାଭାରତ ହେବ, ତେଣୁ ମୁଁ ତାକୁ ଏକ ମିନିଟ୍ରେ କେମିତି କହିବି ମୁଁ ଜାଣିପାରୁନାହିଁ। ସଂଘର୍ଷ ତ ବହୁତ ରହିଛି। ମୁଁ ଯେଉଁ ପରିବାରରୁ ଆସିଛି, ମୁଁ ବହୁତ ହି ସାମାନ୍ୟ ପରିବାରରୁ ଆସିଛି, ଗୋଟେ ଜଙ୍ଗଲ ଏରିଆରୁ ଆସିଛି, ରିମୋଟ୍ ଏରିଆ ଯେଉଁଠିକି ରାସ୍ତାଘାଟର କୌଣସି ସୁବିଧା ନାହିଁ, ଖାଦ୍ୟପେୟର ଅଭାବ, ଏଇଭଳିଆ ଅଭାବ ଅନଟନ ଭିତରେ ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦ ଆଉ ମୋ ପିତାମାତାଙ୍କର କିଛି ପୁଣ୍ୟ କର୍ତ୍ତବ୍ୟ ରହିଥିବ, ତେଣୁ ମୁଁ ଆଜି ଏ ଅଗମ୍ୟ ସେ ପାହାଡ଼ ଅଞ୍ଚଳରୁ ଏ ସୁଗମ୍ୟ ଆପଣଙ୍କର ବାଲେଶ୍ୱରରେ ମୁଁ ପହଞ୍ଚିଛି। ଆଉ ମୋର କାହାଣୀ ବହୁତ ଅଛି, ଉତ୍ଥାନ ପତନ ଭିତରେ, ବହୁତ ଝଡ଼ ଝଞ୍ଝା ଭିତରେ ମୁଁ ଆଜି ଏତିକି ପାଇପାରିଥିଲି। ଲୋକମାନଙ୍କର ସ୍ନେହ, ମୋର ସଂଘର୍ଷ, ମୋ ପିତାମାତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ, ତା ଫଳରେ ମୁଁ ଏତିକି ଆସିପାରିଛି। ସେଥିପାଇଁ ମୁଁ ଶିକ୍ଷା ଦୀକ୍ଷା ମୁଁ କହିବି, ଶିକ୍ଷା ଦୀକ୍ଷା ବି ମୁଁ ଗାଁରେ ନକରି ବାହାରେ ଶିକ୍ଷା ଦୀକ୍ଷା ନେବାର ମୁଁ ସୁଯୋଗ ପାଇଛି, ବୋଧ ହୁଏ ସେଇଥିପାଇଁ ମୋ ଲୋକଲୋଚନକୁ ଆସିପାରିଛି। ମୁଁ ଟିଚର୍ ଥିଲି, ମୁଁ ମଧ୍ୟ ସେକ୍ରେଟେରିଏଟ୍ରେ ସର୍ଭିସ୍ କରୁଥିଲି, ବହୁତ ସମାଜ ସେବା କରିଛି। କାହିଁକି ନା ମୁଁ ପଖାଳ ଖାଇ, ସଜନା ଶାଗ ଖାଇକରି ମୁଁ ଯେତେବେଳେ ଘରେ ରହୁଥିଲି, ମୋର ଦୁଃଖ କ'ଣ ମୁଁ ଜାଣିଥିଲି। ତେଣୁ ବହୁତ ଗୁଡ଼ାଏ ସଂଗଠନ, ସାମାଜିକ ସଂଗଠନ, ଗରିବ ସଂଗଠନ ସହିତ ମୁଁ ସଂଶ୍ଲିଷ୍ଟ ଥିଲି ଏବଂ ମୁଁ ସକ୍ରିୟ ଭାବରେ ସେମାନଙ୍କର ସେବା କରିବା ପାଇଁ ଚାହୁଁଥିଲି। ଯେତେବେଳେ ଟିଚର୍ ଥିଲି ମୋତେ ବହୁତ ସମୟ ମିଳୁଥିଲା, ମୋତେ ମୁଁ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟରରେ ମୁଁ ଯେତେବେଳେ ଟିଚର୍ ଥିଲି ମୋତେ ସେ ମର୍ଣ୍ଣିଂ ସ୍କୁଲ ଥିଲା, ମୁଁ ଅନରାରୀ ମୁଁ କାମ କରୁଥିଲି, ବିନା ପଇସାରେ ମୁଁ କାମ କରୁଥିଲି। ମୁଁ ଯେତେବେଳେ ଚାକିରି ଛାଡ଼ିଦେଲି ଆଉ ମୋ ଛୁଆମାନେ ଯେତେବେଳେ ସ୍କୁଲକୁ ଗଲେ, ଆଉ ମୁଁ ଭାବିଲି ମୋ ପାଖରେ ସମୟ ଅଛି, ଖାଲି ସମୟ ମୁଁ ଯେତେ ପାଠଶାଠ ପଢ଼ିଛି, ଭାତ ତରକାରୀ ରାନ୍ଧିବୁ, ଦିନସାରା ଟିଭି ଦେଖି ବସିବା ସମୟକୁ ଅପଚୟ କରିବା ଠିକ୍ ନୁହେଁ। ତେଣୁ ମୁଁ ବହୁତ ଗୁଡ଼ାଏ ସଂଗଠନ ସହିତ ମୁଁ ସଂଶ୍ଲିଷ୍ଟ ଥିଲି। ସେ ସଂଗଠନରେ ବୋଧେ ମୋତେ ସକ୍ରିୟ ଦେଖି ରାଜନୀତିକ ବହୁତ ଗୁଡ଼ାଏ ରାଜନୈତିକ ଦଳ ମୋ ପଛରେ ଲାଗିଲେ, ତେଣୁ ମୁଁ ଭାରତୀୟ ଜନତା ପାର୍ଟିକୁ ମୁଁ ତାକୁ ବାଛିଥିଲି। ଆଉ ମୋତେ କାହିଁକି ସେଠିକାର କାର୍ଯ୍ୟକର୍ତ୍ତା ଏବଂ ସେତେବେଳେ ଆଜି ବାଜପେୟୀଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ସେଠିକାର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପବିତ୍ରତା ଆଉ ତାଙ୍କର ସେବା ମନୋଭାବ, ତାଙ୍କ ତ୍ୟାଗ ଦେଖି ମୁଁ ବିଜେପିରେ ଜଏନ୍ କରିଥିଲି। ବିଜେପିରୁ ସେମାନେ ବହୁତ ସହଯୋଗୀ ଥିଲେ, ଆଉ ପରିବାରର ସହଯୋଗ ପାଇଥିଲି, ଆଉ ତାପରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ସେଠିକାର ଲୋକଙ୍କର ସ୍ନେହ ଶ୍ରଦ୍ଧା, ସେଠିକାର ଲୋକଙ୍କର ସହଯୋଗରୁ ମୁଁ କାଉନସିଲର୍ ଲଢ଼ିଲି, କାଉନସିଲର୍ରୁ ଭାଇସ୍ ଚେୟାରମ୍ୟାନ୍ ହେଲି, ଭାଇସ୍ ଚେୟାରମ୍ୟାନ୍ରୁ MLA ହେଲି, ମନ୍ତ୍ରୀ ହେଲି, ଫେର୍ MLA ହେଲି, ତାପରେ ବହୁତ ସଂଗଠନରେ କେନ୍ଦ୍ରରେ ବହୁତ ଭାଇସ୍ ପ୍ରେସିଡେଣ୍ଟ ସ୍ଥାନ ପାଇଥିଲି। ଏଠି ବି ଆଦିବାସୀ ମୋର୍ଚ୍ଚାର ପ୍ରେସିଡେଣ୍ଟ ହୋଇଥିଲି ରାଜ୍ୟର, ତାପରେ ଜିଲ୍ଲାର ମୋତେ ଦାୟିତ୍ୱ ଦୁଇଥର ମୋତେ ପ୍ରେସିଡେଣ୍ଟ କରିଥିଲେ, ଏଭଳିଆ ବହୁତ ଗୁଡ଼ାଏ ସଂଗଠନର ଦାୟିତ୍ୱ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରର ମୋ ଉପରେ ଦୃଷ୍ଟି ପଡ଼ିଲା, ଆଉ ମୁଁ ବିଜେପିର ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି। ମୁଁ ଯାହା ବି ହେଇଛି ମୁଁ କେବେ ବି ମାଗି ନାହିଁ, ସେମାନେ ମୋତେ ଦେଇଛନ୍ତି, ଜାଣେ ନାହିଁ ମୋର କର୍ତ୍ତବ୍ୟ କ'ଣ ଥିଲା, ସଂଘର୍ଷ କ'ଣ ଥିଲା, ମୋର ଆକ୍ଟିଭିଟି କ'ଣ ଥିଲା, ମୋର ସେମାନେ ଆକ୍ଟିଭିଟିରେ ସନ୍ତୁଷ୍ଟ ହୋଇକରି ଏସବୁ ମୋତେ କରିଛନ୍ତି। ତେଣୁ ତାଙ୍କ ପ୍ରତି ମୁଁ ବହୁତ ଆଭାରୀ, ବହୁତ ମୁଁ ନତମସ୍ତକ, ଆଉ ମୁଁ ବର୍ତ୍ତମାନ ସକ୍ରିୟ ଅଛି,
ମୁଁ ଯେତେବେଳେ ରାଜଭବନରୁ ଆସିଲି ମୁଁ ଭାବିଲି ମୁଁ ଯେତେ ମୋତେ ଯେତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ମୋତେ ଦ୍ରୌପଦୀ ମୁର୍ମୁ ଗୋଟେ ଅଜ୍ଞାନ ଗୋଟେ ଅଗମ୍ୟ ଅଞ୍ଚଳରୁ ଆସିକିରି କେବେ କେହି ତାକୁ ଜାଣିନଥିଲେ ଏଇ ବିଜୟ ମୋତେ ତାର ନାଁ ଦେଇଛି ସହର ଦେଇଛି ଆଉ ତେଣୁ ମୁଁ ତାକୁ କିଛି ରିପେ କରେ ତାକୁ କିଛି କିଛି ଦେବାକୁ ମୁଁ ଚାହେଁ ତେଣୁ ମୁଁ ତାକୁ କିଛି ମୋର କର୍ତ୍ତବ୍ୟ ଆକାରରେ ମୋର ସେବା ଆକାରରେ କିଛି ଦେବାକୁ ଚାହୁଁଛି ଆଉ ବେଶୀ ସମୟ ଆପଣଙ୍କର ନେବାକୁ ଚାହିଁବିନି ଶେଷ ପ୍ରଶ୍ନ ରହିବ ଯେ ଆପଣ ତ ପୂର୍ବତନ ରାଜ୍ୟପାଳ ଭାବରେ ଝାଡ଼ଖଣ୍ଡରେ ଥିଲେ ତେବେ ବର୍ତ୍ତମାନ ଯେଉଁଭଳିଆ ଭାବରେ ଚକ୍ରାନ୍ତ କରାଯାଉଛି ଓଡ଼ିଆ ଭାଷାକୁ ସେଠାରେ ବିଲୋପ କରିଦେବା ପାଇଁ ତେବେ ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ ନା ନିଶ୍ଚିତ ଭାବରେ କାହିଁକି ନା ମୁଁ ଯେତେବେଳେ ଚାଲି ଆସିଲି ମୁଁ ଯେତେବେଳେ ଓଡ଼ିଆ ଭାଷାକୁ ଉପରକୁ ଉଠାଇବା ପାଇଁ ବହୁତ ଚେଷ୍ଟା କରିଲି ଓଡ଼ିଆ ଯେଉଁ କି ବହି ସେଠି ହିଁ ଛପାଯାଉ ସେ ପୂର୍ବରୁ ଓଡ଼ିଆ ବହି ଓଡ଼ିଶାରୁ ଛପା ହେଇକରି ସେଠି ଯାଉଥିଲା ସେଠି ଛପାଯାଉ ଏବଂ ଆହୁରି ଯେ ଟିଚର୍ ଯେଉଁ ଭେକେଣ୍ଟ ହେଇଯାଇଥିଲା ଟିଚର୍ ସବୁ ପୋଷ୍ଟିଂ ହେଉ ଏସବୁ ଜିନିଷ ଏବଂ ଗାଁ ଗାଁ ମୁଁ ସର୍ଭେ କରାଇଥିଲି କେଉଁଠି ବେଶୀ ଓଡ଼ିଆ ଭାଷାଭାଷୀର ଲୋକ ଅଛନ୍ତି ସେଠି ଆହୁରି ସ୍କୁଲ ଖୋଲାଯାଉ ଏଇଭଳିଆ ବହୁତ ପଦକ୍ଷେପ ନେଇଥିଲି ସେଥିପାଇଁ କମିଟି ଗୋଟେ ବନେଇଥିଲି ସେମାନେ ସବୁ ଦୁଇ ତିନି ଥର ବସିଥିଲେ ସେଠିକାର ସିଲାବସ୍ ତିଆରି ହେଲା ଇଏ ହେଲା କିନ୍ତୁ ମୁଁ ଆସିଲା ପରେ ଏସବୁ ଯେଉଁ ଚକ୍ରାନ୍ତ ନିଶ୍ଚିତ ଭାବରେ ମୋତେ ବହୁତ ଦୁଃଖ ଦେଇଥିଲା ତାଙ୍କୁ ମୁଁ ନିଶ୍ଚିତ ଭାବରେ କେନ୍ଦ୍ରକୁ ମୁଁ ରାଜ୍ୟ ସରକାର ଓଡ଼ିଶା ସରକାରଙ୍କୁ ମୁଁ କହିବି ଯେ ଏଥିପାଇଁ ସେ ହସ୍ତକ୍ଷେପ କରନ୍ତି ଦୃଢ଼ ହସ୍ତକ୍ଷେପ କରନ୍ତି ଆମ ଇଏ ବିଚ୍ଛିନ୍ନ ଅଞ୍ଚଳ ଇଏ ଆମ ଓଡ଼ିଶାର ଗୋଟିଏ ଅଙ୍ଗ ଅବିଚ୍ଛିନ୍ନ ଅଙ୍ଗ ତେଣୁ ଆମର ଗୋଟିଏ ଅଙ୍ଗକୁ ଛେଦନ କରାଯାଉଛି ଆମର ସଂସ୍କୃତି ପରମ୍ପରା ଆମର ସାହିତ୍ୟକୁ ନଷ୍ଟ କରାଯାଉଛି ତେଣୁ ନିଶ୍ଚିତ ଭାବରେ ଏଥିରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଏଟାକାର ଯାହା ସବୁ ସମସ୍ୟା ରହିଛି ତୁରନ୍ତ ତାକୁ ସମାଧାନ କରନ୍ତୁ ଏବଂ ସେଠିକାର ଚିଫ୍ ମିନିଷ୍ଟର ଏଠିକାର ଚିଫ୍ ମିନିଷ୍ଟର ସେଠିକାର ଅଧିକାରୀ ଏଠିକାର ଅଧିକାରୀ ମିଶିକିରି କାହିଁକି ସେମାନେ କାହିଁ ଦୁର୍ବଳ ଭାବୁଛନ୍ତି ମୁଁ କିଛି ବୁଝିପାରୁନି କାହିଁକି ନା 21 ବର୍ଷର ଶାସନ କଲେଣି ଏଠି ଆମ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନିଶ୍ଚିତ ଭାବରେ ଇଏ ତ ଷ୍ଟ୍ରଙ୍ଗ ହେବା କଥା ଇଏ ଏତେ ୱିକ୍ କାହିଁ ହେଇଯାଉଛନ୍ତି ମୁଁ କିଛି ବୁଝିପାରୁନି ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ ହସ୍ତକ୍ଷେପ ନିଅନ୍ତୁ ଆଉ ଏସବୁ ବୈମାତ୍ରିକ ଭାବ ପ୍ରତି ସେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଧନ୍ୟବାଦ ମ୍ୟାଡ଼ାମ ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଯିଏ ରହିଥିଲେ ଦ୍ରୌପଦୀ ମୁର୍ମୁ ରହୁଥିଲେ ତେବେ ଆପଣ ଜାଣିବାକୁ କହିଦେଉଛି ଯେ ତାଙ୍କର ସଂଘର୍ଷମୟ କାହାଣୀ ଯେଉଁ ଥିଲା ସେ ଆମ ପାଖରେ ବୟାନ କରୁଥିଲେ ତେବେ ନିଶ୍ଚିତ ଭାବରେ ସମାଜରେ ଥିବା ନିଷ୍ପେଷିତ ଏବଂ ଯେଉଁଭଳି ଭାବରେ ସଂଘର୍ଷ କରୁଥିବା ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁର୍ମୁ ହେଉଛନ୍ତି ଗୋଟିଏ ଉଦାହରଣ ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନ ଏବଂ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ ଅର୍ଗସ୍ ନ୍ୟୁଜ୍ ମଦମୁକ୍ତ ଯୁବବାହିନୀ ତରଫରୁ ସ୍ୱରରେ ଆନ୍ଦୋଳନ ଓଡ଼ିଶାରେ ଦିନକୁ ଦିନ ମଦ ମୃତ୍ୟୁ ହିଂସା ଦୁର୍ଘଟଣା ପାରିବାରିକ ଅଶାନ୍ତି ବଢ଼ିବା ସହିତ ମଦ୍ୟପଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ରାଜ୍ୟ ସରକାର ମଦ ବନ୍ଦ କରିବା ପରିବର୍ତ୍ତେ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି ମଦମୁକ୍ତ ଯୁବବାହିନୀ ପକ୍ଷରୁ ସ୍ୱର ଉତ୍ତରେଶ୍ୱର ବଜାର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିବା ସହିତ ସରକାରଙ୍କୁ ମଦ ବନ୍ଦ କରିବାକୁ ସ୍ଲୋଗାନ ଦେଇ ଚେତାବନୀ ଦେଇଛନ୍ତି ପ୍ରତି ଗ୍ରାମାଞ୍ଚଳରେ ଏପରି ସଚେତନ କାର୍ଯ୍ୟକ୍ରମ କରି ପ୍ରତ୍ୟେକ ଗାଁରୁ ଅଧାରୁ ଅଧିକ ଯୁବକମାନଙ୍କୁ ସଂଗଠିତ ବିରାଟ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି କାରଣ ଏଇଟା ଗୋଟେ ସମସ୍ୟା ମଦ ଗୋଟେ ଏମିତି ସମସ୍ୟା ଯେଉଁଟାକି ଗାଁ ଠାରୁ ସହର ସହର ଠାରୁ ଗଳି କହନ୍ତି ସବୁଆଡ଼େ ସମସ୍ୟା ମଦ ରାସ୍ତା ଦୁର୍ଘଟଣା ହେଉଛି କ'ଣ ପାଇଁ ମଦ ପାଇଁ ମାନେ ମାନେ ମାଟେ ମାଡ଼ ଖାଉଛି କ'ଣ ପାଇଁ ମଦ ପାଇଁ ହେଲା କିନ୍ତୁ ଏ ସରକାର ସେ କଥା କିଛି ନ ବୁଝି ମାନେ ଗଳି କନ୍ଦିରେ ମଦ ଦୋକାନ ଖୋଲିବାରେ ବ୍ୟସ୍ତ 56,000 ଗାଁରେ ଯେଉଁଦିନ ଏଇ ଏଇ ଯେଉଁ ସଂଗଠନ ଆମର କାମ ହେଇଯାଇଛି 56,000 ଗାଁରେ ଯେଉଁଦିନ ଯୁବକମାନେ ଜାଗିବେ ଏବଂ ଏ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରିବେ ଭୁବନେଶ୍ୱରରେ ସେଇ ସରକାର ମଦ ବନ୍ଦ କରିବା ବାଧ୍ୟ ହେବ ଆମର ସେ ଲଢ଼େଇ ସେଇଥିପାଇଁ ଚାଲୁ ରହିବ ସେଇଦିନ ସରି ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ ନମସ୍କାର।